ଭିଜିଲାନ୍ସ ପଞ୍ଝାରେ ଫେରା ରମେଶ ଚନ୍ଦ୍ର ସାହୁ। ସରକାରୀ ଅର୍ଥ ହେରଫେର କରି ଦୀର୍ଘ 8 ବର୍ଷ ଧରି ଫେରାର ଥିଲା ରମେଶ। ଶେଷରେ ରମେଶଙ୍କୁ କବ୍ଜାକୁ ନେଇଛି ଭିଜିଲାନ୍ସ। ଦିଲ୍ଲୀରୁ ଗିରଫ କରିବା ପରେ ନାରାୟଣପାଟଣା ବ୍ଲକର ପୂର୍ବତନ ବିଡିଓ ରମେଶଙ୍କୁ ଭିଜିଲାନ୍ସ ଭୁବନେଶ୍ୱର ଆଣିଛି। କିଛିଦିନ ତଳେ ଆସାମ ଯାଇ ଦିଲ୍ଲୀ ଫେରିବା ପରେ ରମେଶଙ୍କୁ ଓଡ଼ିଶା ଭିଜିଲାନ୍ସ ଟିମ୍ ସେଠାରେ ମାଡ଼ି ବସିଥିଲା। ଏହାପରେ ରମେଶଙ୍କୁ ସ୍ଥାନୀୟ କୋର୍ଟରେ ହାଜର କରିବା ପରେ ଟ୍ରାନ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଛି। ଗତ 2015 ଏପ୍ରିଲ 18 ତାରିଖ ପରେ ରମେଶଙ୍କ ନାଁରେ 7ଟି ମାମଲା ରୁଜୁ କରିଥିଲା ଭିଜିଲାନ୍ସ ଟିମ୍।